ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ welcome କରୁଛି ମୋର ଆଉ ଗୋଟେ ନୂଆ ମିନି ଭ୍ଲଗ୍କୁ। ଯେହେତୁ ଏତେ ଦିନ ହେବ ଭିଡ଼ିଓ ଆସିପାରିନଥିଲା, ସେଥିପାଇଁ ଆପଣମାନେ ବି ଦୁଃଖିତ ଥିବେ ଆଉ ବି ମୁଁ ବି ବହୁତ ଦୁଃଖିତ ଅଛି। ଆଉ ଦୁଃଖିତ ହୁଅନ୍ତୁନି, ଏବେଠୁ ଭିଡ଼ିଓ ଆସି ହିଁ ଯିବ। ତ ସକାଳୁ ସକାଳୁ ମୁଁ ବାହାରିଥିଲି ପିଇବା ପାଇଁ କିଛି ଲେମ୍ବୁ ପାଣି। ଯେହେତୁ ଘରେ ସରିଯାଇଥିଲା ଚିନି, ତେଣୁକରି ମୁଁ ସେଥିରେ ମିଶାଇ ଦେଇଥିଲି କିଛି ଗୁଡ଼। ଆଉ ଗୁଡ଼ ମିଶାଇକି ପିଇବାର ମଜାଟା କିଛି ଅଲଗା ଆଉ ସେଇଟା ଦେହ ପାଇଁ ବି ବହୁତ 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 ସ୍ୱାସ୍ଥ୍ୟକାରକ। ଆଉ ତାପରେ ମୁଁ ଖାଇ ଦେଇଥିଲି ଗୋଟେ ସେଓ। ସେଓ ଖାଇସାରିଲା ପରେ ମୁଁ କ'ଣ ଖାଇଲି ନା ଗୋଟେ ପୁରୀ, ତା ସହିତ ଟିକେ ଉପମା। ତାପରେ ମୁଁ ଦୌଡ଼ି ଯାଇଥିଲି ନାନୀ ଘରକୁ କରିବା ପାଇଁ ଗ୍ରାଇଣ୍ଡିଙ୍ଗ, କାରଣ ଆମ ଗ୍ରାଇଣ୍ଡିଙ୍ଗଟା ଖରାପ ହେଇଯାଇଛି, ଗ୍ରାଇଣ୍ଡରଟା ଖରାପ ହେଇଯାଇଛି। ତ ସିଏ ଯାହାକୁ ଦେଖିଲେ ଆପଣମାନେ ଏବେ ସାଇଡ଼୍ରେ ପଳେଇଲା, ସିଏ ହେଉଛି ମୋ ପୁତୁରା, ଯିଏ ଭିଡ଼ିଓ ଚାଲିଛି ଦେଖିକି ପଳାଉଛି, ପୁଣି ପଳେଇ ଆସୁଛି। ତ ମୁଁ ଏଠି ଚାଲିଛି ନିମପତ୍ରକୁ ଛଡ଼େଇବାରେ, କାରଣ ନିମପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଲଗେଇବି ମୁଣ୍ଡରେ। ଯେହେତୁ ଡେରି ହେଉଥିଲା, ସେଥିପାଇଁ ମୁଁ ପୁରା ସ୍ପିଡ଼ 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 କରି ଚାଲିଲି। ଆଉ ଏତିକି ଭିତରେ ପଳେଇ ଆସିଥିଲା ବାବୁନ। ବାବୁନ ସହିତ ଖେଳିଲା ଭିତରେ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଭଗବାନ, ଏତିକି ଭିତରେ କଟିଯାଇଥିଲା ଘରର ଲାଇନ୍। ଖାଇଦେ, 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 ଖାଇଦେ। କାହିଁକି ରଖିଦେ? ଆକ୍ଚୁଆଲି ଘରର ଏକମାତ୍ର ଝିଅ ହେବୁ ମାନେ ଘରର ଗୋଲା ଚାଉଳଠୁ ଆରମ୍ଭ କରିକି ସଉଦା ପତ୍ର ସବୁକିଛି ହିଁ ନିଜକୁ କରିବାକୁ ପଡ଼ିବ। ତ ଯେହେତୁ ଲାଇନ୍ କଟିଯାଇଥିଲା, ମୁଁ ପଳେଇଥିଲି ଦୋକାନ। ଆଉ ଦୋକାନରୁ ଆସିଲା ବେଳକୁ ଲାଇନ୍ ଆସିସାରିଥିଲା ଆଉ ମୁଁ ଏଠି କହୁଥିଲି ଗ୍ରାଇଣ୍ଡିଙ୍ଗ। ଇଏ ବି ମୋ ନାନୀ, ନାନୀର ପୁଅ ମାନେ ମୋ ପୁତୁରା, ସିଏ ଆସିକି ମୁହଁ ଦେଖାଉଥିଲା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଘରକୁ ଆସିକି ମୁଁ ପିଣ୍ଡାରେ ବସିକି ଲାଗିଗଲି ତାକୁ ଛାଣିବାରେ। ସେଥିରେ କିଛି କ୍ଷୀର ମିଶାଇକି ମୁଁ ଲଗେଇବାକୁ ଚାଲିଗଲି ମୋର ମସ୍ତକରେ, କାରଣ ମସ୍ତକରେ ବହୁତ ସମସ୍ୟା। खा लो, लो, खा लो इसको, खा लो इसको। नहीं खाने का, यहाँ पर लगाने का। वो ये कौन है? ये मैं हूँ। ମୁଣ୍ଡରେ ଲଗାଇବି। ତ ଆପଣମାନଙ୍କ ମୁଣ୍ଡରେ ଯଦି ରୁପି ସମସ୍ୟା ରହୁଛି, ସେଥି ତ ମୁଁ ଏଠି ଖାଲି କ୍ଷୀର ସହିତ, କଞ୍ଚା କ୍ଷୀର ସହିତ ନିମ୍ବ ପତ୍ର ରସ ନେଇଛି। ଆପଣମାନେ ତା ସହିତ ଲେମ୍ବୁ ବି ଆଡ଼୍ କରିପାରିବେ, ଯାହାଫଳରେ କି ରୁପି ସମସ୍ୟାରୁ ଦୂର ହେଇଯିବ। ତେଣୁକରି ଯେହେତୁ ଟିକେ ନିମ୍ବ ପତ୍ରର ରସ ବଳି ଯାଇଥିଲା, ମୁଁ ତାକୁ ମୁହଁରେ ବି ଆପ୍ଲାଏ କରିଦେଇଥିଲି। ଆଉ ତାପରେ ମୁଁ ଖାଇଥିଲି କିଛି ମିଠା ଜାତୀୟ ଖାଦ୍ୟ। କ'ଣ କ'ଣ, ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି କହୁଛି। ତ ଫାଷ୍ଟ ଖାଇ ଦେଇଥିଲି ମୁଁ ଗୋଟେ ଗୋଲାପଜାମୁନ। ଆଉ ଗୋଲାପଜାମୁନ ଖାଇସାରିଲା ପରେ ମୁଁ ଖାଇଥିଲି ରସଗୋଲା। ରସଗୋଲା ପରେ ମୁଁ ଖାଇଥିଲି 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 ଆଳୁଚପ୍। ଆଉ ଆଳୁଚପ୍ର ଟେଷ୍ଟଟା ପୁରା ଏକଦମ ଥିଲା। ତ ଆଳୁଚପ୍ ଖାଇସାରିଲା ପରେ ମୁଁ ଖାଇ ଦେଇଥିଲି ଛେନାପୋଡ଼। ଆପଣମାନଙ୍କୁ ଛେନାପୋଡ଼ ଫେଭରେଟ୍ କି ଫେଭରେଟ୍ ନୁହେଁ, ମୋତେ ସେଇଟା କମେଣ୍ଟରେ କହିବେ। ମୋର ତ ବହୁତ ଫେଭରେଟ୍। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦି ବି ମୋ ଭିଡ଼ିଓ ଭଲ ଲାଗେ।